ଆବ୍ରହ୍ମସ୍ତମ୍ଭ ସଦ୍ଗୋଷ୍ଠୀ ନମସ୍ତେ। ଜୀବନର ଜୀବନେଶ୍ୱର ଶ୍ରୀ ଠାକୁର, ବିଶ୍ୱବନ୍ଦନୀୟ ଶ୍ରୀ ଲକ୍ଷ୍ମୀମା, ଆଚାର୍ଯ୍ୟ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ, ସମସ୍ତଙ୍କ ଆଲୋଚନାରେ ମୋର ଅନନ୍ତ କୋଟି ପ୍ରଣାମ। ଏହି ଉତ୍ସବ ଅନୁଷ୍ଠାନର ବରେଣ୍ୟ ପୂଜ୍ୟ ଋତ୍ୱିକ ମଣ୍ଡଳୀ, ସମ୍ମାନ୍ୟ କର୍ମୀ ମଣ୍ଡଳୀ, ପୂଜ୍ୟ ଗୃହତା ମଣ୍ଡଳୀ, ମା ମାନେ, ଏ ଅଞ୍ଚଳର ଜନସାଧାରଣ, ସମସ୍ତଙ୍କୁ ମୋର ଭକ୍ତିପୂତ ଜୟ ଜଣାଉଛି। ନଦୀ ଏପଟେ ସମସ୍ତ ଗାଁ ସାହି ମିଳିମିଶି ବଣଭୋଜି କରୁଛନ୍ତି। ଏଇ ବଣଭୋଜିର ଇତିହାସ କଥା ଏ ଅଞ୍ଚଳର କର୍ମୀ ପୂଜ୍ୟ ପଦୁଦା ରଖିଥିଲେ, ଆପଣମାନେ ସବୁ ଶୁଣିଛନ୍ତି କେବେ ଆରମ୍ଭ ହେଲା, କ'ଣ ହେଲା। ବଣଭୋଜିର ବଣଭୋଜି ଆମମାନେ ସବୁ କରୁଥିଲୁ। ସମସ୍ତେ ଗୋଟେ ବଣଭୋଜିର ଆନନ୍ଦ ପାଆନ୍ତି। ଚିରାଚରିତ ପ୍ରଥା, ପରମ୍ପରା, ଚଳଣି, ଦୈନନ୍ଦିନ ରୋଷେଇ ପାଖରୁ ଦୂରରେ ଯାଇ ଗୋଟେ ଭିନ୍ନ ଭାବରେ ରୋଷେଇ କରିବା, ଭଲ ଭାବରେ କିଛି ଅଲଗା ଅନ୍ନ ବ୍ୟଞ୍ଜନ କରିବା, ପ୍ରଚଳିତ ପ୍ରଥା ପରମ୍ପରା ଠାରୁ ଟିକେ ମନଟା ଅଲଗା ହୁଏ, ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ଈଶ୍ୱରଙ୍କର ପରିବାରରେ ମଧ୍ୟ ତାହା ହେଲା, ଯେଉଁଟା ପଦ୍ମଲୋଚନ ଭାଇ କହୁଥିଲେ ଯେ ବଣଭୋଜିଟା ଯେତିକି ଆନନ୍ଦଦାୟକ, ସୁଖଦାୟକ, ଏଇ ବନଭୋଜନ ଉତ୍ସବ ମଧ୍ୟ ସେତିକି ହୃଦୟ ବିଦାରକ। କାରଣ ସତ୍ୟ, ତ୍ରେତା, ଦ୍ୱାପର, କଳି, ଏଇ କଳିର ଯୁଗ ପୁରୁଷୋତ୍ତମ ଏ ମାନବ ରୂପ ଲୀଳାର ଶେଷ ଲୀଳା, ଯାହାକି ତାର 17-18 ଦିନ ପରେ ବା 16-17 ଦିନ ପରେ ସେ ଠାକୁର ଦେହ ରକ୍ଷା କରିଥିଲେ। ଆଉ କୌଣସି ମାନବୀୟ ଲୀଳା ଦେଖିବାକୁ ମିଳିନଥିଲା। ପ୍ରାୟ 66 ମସିହା ଠାରୁ ସେ ଠାକୁରଙ୍କ ଦେହ ଅସୁସ୍ଥତା ଲାଗି ରହେ। ବିଭିନ୍ନ ଚେଷ୍ଟା ହୁଏ ଏ ପୁରୁଷୋତ୍ତମଙ୍କର ଦେହକୁ ସୁସ୍ଥ କରିବା ନିମିତ୍ତ। ସେ ବଡ଼ଦା ତାଙ୍କ ପାଖେ ସବୁ ସମୟରେ ଘୁରି ବୁଲନ୍ତି। ଦିନେ ଡିଗିରିଆ ପାହାଡ଼କୁ ବୁଲେଇ ନେବାକୁ ଯାଇଛନ୍ତି ସେ ବଡ଼ଦା ଠାକୁରଙ୍କୁ ଏବଂ ବଡ଼ମା ମଧ୍ୟ ଯାଇଛନ୍ତି। ଓ ସେଇଠି କିନ୍ତୁ ପୁରୁଷୋତ୍ତମ ନିଜେ ହିଁ କହିଥିଲେ, ଏ ବାହାରେ ଗୋଟେ ରୋଷେଇ କଲି ଭୋଜି କଲେ ଭଲ ହୁଏ। ଶେଷ ବଡ଼ଦା ସେଇଦିନ ହିଁ ଚିନ୍ତା କରିଥିଲେ ବାହାରେ ଗୋଟେ ଭୋଜି ହବ। ଏବଂ 1969 ଜାନୁଆରୀ 8 ତାରିଖ ଦିନ ପଦ୍ମଲୋଚନ ଦା ଯାହା କହୁଥିଲେ, ତାଙ୍କର ସାନ ଝିଅ ସାନ୍ତ୍ୱନା ଦେବୀଙ୍କର ଅନୁରୋଧ କ୍ରମେ ଯେ ସମସ୍ତେ ଏଠିକି ସେଠିକି ଯାଉଛନ୍ତି, ବଣଭୋଜି କରୁଛନ୍ତି, ବାବା ଆମ ପରିବାରର ଗୋଟେ କଲେ ହୁଅନ୍ତାନି? ଠାକୁର କହିଲେ ଏଇ ବଡ଼ମାକୁ ପଚାର। ବଡ଼ମାଙ୍କ ପାଖରେ ସାନ୍ତ୍ୱନା ଦେବୀ ଯାଇ ପହଞ୍ଚିଲେ। ଏ ସମସ୍ତେ ଏମିତି ଭୋଜି କରୁଛନ୍ତି, ଆଉ ଆମ ପରିବାରର ଗୋଟେ ଭୋଜି କଲେ। ନା ବାବାଙ୍କୁ ପଚାରିଲୁ କ'ଣ କହିଲେ? ନା ବାବା ଆପଣଙ୍କ ପାଖକୁ ପଠେଇଲେ, ନା ବଡ଼ ଖକାକୁ ପଚାର। ସାନ୍ତ୍ୱନା ଦେବୀ ବଡ଼ ଖକାଙ୍କ ପାଖକୁ ଗଲେ ଏବଂ ଏକ ପ୍ରସଙ୍ଗ ଉଠେଇଲେ। ବଢ଼ୁଆ କହିଲେ ବାବା ମା କ'ଣ କହିଲେ? ନା ଆପଣଙ୍କୁ ପଚାରିବା ପାଇଁ। ନା ବାବା ମାଙ୍କର ଯଦି ଆପତ୍ତି ନାହିଁ ତାହେଲେ ଆସନ୍ତାକାଲି ହିଁ ଏ ବନଭୋଜି ହବ, ବାବା କହୁଥିଲେ। ଅଥବା ଆ ଭିତରେ ଦେଇକି ଆମ୍ଭେମାନେ ଯେଉଁ ବଣଭୋଜି କରୁ, ବାପା ମାଙ୍କର ସମ୍ମତି ଥାଉ କି ନଥାଉ, ଭାଇଙ୍କର ସମ୍ମତି ଥାଉ କି ନଥାଉ, ମୋର ସାଙ୍ଗମାନେ କହିଛନ୍ତି, ମୋର ସ୍କୁଲ ସାଙ୍ଗମାନେ ଯାଉଛନ୍ତି, କଲେଜର ଭାଇମାନେ, ଭାଇ ପିଲାମାନେ ସବୁ ଯାଉଛନ୍ତି, ମୋତେ ଯିବାକୁ ପଡ଼ିବ। ଏ କଥାକୁ ମଧ୍ୟ ପୁରୁଷୋତ୍ତମ ଛାଡ଼ିଲେ ନାହିଁ, କରି ଦେଖେଇ ଦେଇ ଗଲେ ଯେ କିଛି ବି କଲେ ବାପା ମା ବଡ଼ ଯାହା ଗୁରୁ ଗୁରୁଜନ ଅଛନ୍ତି ସମସ୍ତଙ୍କର ଅନୁମତି ନେବାକୁ ପଡ଼େ। ଆଉ ସାନ୍ତ୍ୱନା ଦେବୀ ଯାହା ଚାହିଁଥିଲେ ତାକୁ ମଧ୍ୟ ବାବା ଲକ୍ଷ୍ମୀ ମାଙ୍କ ଭିତରେ ଦେଇକି ଶ୍ରୀ ବଡ଼ଭାଗାଙ୍କ ପାଖରୁ ଅନୁମତି ନେଇକି ତାକୁ ମଧ୍ୟ କରିଦେଲେ। ଆଉ ଯାହା ପଦ୍ମଲୋଚନ ଭାଇ କହୁଥିଲେ, ଡିଗିରିଆ ପାହାଡ଼ର ସେଇ ମାଣିକପୁର ଠାରେ ଯେଉଁ ବଣଭୋଜି ହେଲା ତାହା ଅଦ୍ୱିତୀୟ ବଣଭୋଜି ଆମ ସମସ୍ତଙ୍କ ଜୀବନରେ। ଆଜି ହୁଏତ ସବୁ ମଣିଷ ଶ୍ରୀ ଠାକୁରଙ୍କ ଜଗତକୁ ଆସିନାହାନ୍ତି, କାଲି ଆସିବେ, ଇତିହାସ ହେବ, ପୁରାଣରେ ଲେଖା ହେବ। ଏଭଳି ବଣଭୋଜି ବିଶ୍ୱରେ କେଉଁ ଜାଗାରେ ହେଇନଥିବ ଯାହା ପୁରୁଷୋତ୍ତମଙ୍କର ପରିବାରରେ ହେଲା। ଅବଶ୍ୟ ପ୍ରସାଦ ଲାଗିବା ପର୍ଯ୍ୟନ୍ତ ଶ୍ରୀ ଠାକୁର ସେଠାରେ ରହିନଥିଲେ, ଦେହ ଖୁବ୍ ଅସୁସ୍ଥ ଥିଲା, ରୋଷେଇ ହେବାରେ ଟିକେ ବିଳମ୍ବ ହେଲା, ଯାହା ଆମମାନଙ୍କ ବଣଭୋଜିରେ ହୁଏ ତାହା ମଧ୍ୟ ସେଠି ହେଲା। ଏବଂ ଶ୍ରୀ ବଡ଼ଦା ଭୋଗ ତ ଠିକ୍ ସମୟରେ ଲାଗିବ, ତେଣୁ ଶ୍ରୀ ବଡ଼ଦା ଶ୍ରୀ ଠାକୁରଙ୍କୁ ଆଶ୍ରମକୁ ନେଇ ଆସିଲେ ଏବଂ ଡିଗିରିଆ ପାହାଡ଼ରେ ମାଣିକପୁରରେ ଯେଉଁ ପ୍ରସାଦ ରୋଷେଇ ହେଇଥିଲା ସେ ପ୍ରସାଦ ଅଣାଗଲା ଆଶ୍ରମକୁ ଏବଂ ସେଠାରେ ଭୋଗ ନୈବେଦ୍ୟ ନିବେଦନ ହେଲା। ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ମା ମଧ୍ୟ ପଳେଇ ଆସିଲେ ଏବଂ ଠାକୁର ବଡ଼ମାଙ୍କ ପାଖରେ ଭୋଗଟା କିନ୍ତୁ ଆଶ୍ରମରେ ହିଁ ଲାଗିଥିଲା ବିଳମ୍ବ ରୋଷେଇ କାରଣରୁ। ଯାହା ହଉ, ଏ ହେଉଛି ପୁରୁଷୋତ୍ତମଙ୍କ ପରିବାରର ଏକ ଅବର୍ଣ୍ଣନୀୟ ଲୀଳା। ଏଇ ଲୀଳା ଭିତରେ ଆପଣମାନେ ଯେଉଁମାନେ ସବୁ ବସିଛନ୍ତି, ଯେଉଁ ବଣଭୋଜି ଅନ୍ୟ ଜାଗାରେ ସବୁ ହୁଏ, ଯାହା ସବୁ ହେଉଛି ବର୍ତ୍ତମାନ, ଆମମାନେ ସବୁ ବହୁତ ମାନେ ଜୀବନରେ ହୁଏତ ଏଠିକି ସେଠିକି ଯିବା ସମ୍ଭବ ହେଇନଥିଲା। ମୁଁ ଗୋଟେ ସାଧାରଣ ପରିବାରର ମଣିଷ, ଦେଖିଛି ସମସ୍ତେ ଯାଆନ୍ତି ଘରେ, ମୁଁ କିନ୍ତୁ ଏ କଥା ଉପସ୍ଥାପନ କରିପାରେ ନାହିଁ, ଘରରେ ଆର୍ଥିକ ପରିସ୍ଥିତି ଟିକେ ଖରାପ। କିନ୍ତୁ ଠାକୁରଙ୍କ ଜୀବନକୁ ଆସି ଯେଉଁଠି ଯେଉଁଠି ଯିବା ହେଇନଥିଲା, ଜୀବନରେ କେବେ ବଣଭୋଜି କରିବାକୁ ଯିବା ମୋର ହେଇନାହିଁ, କିନ୍ତୁ ଯେତେବେଳେ ଏଇ ଯେଉଁ ମୋବାଇଲ ଉତ୍ସବ ସବୁ ହେଲା, ଗୌହାଟୀରେ ହଉ କିମ୍ବା ସିଲିଗୁଡ଼ିରେ ହଉ କିମ୍ବା କଟକରେ ହଉ, ଭୁବନେଶ୍ୱର ହଉ, ବହୁ ଜାଗା ଯିବା ସମ୍ଭବ ହେଲା। ଆଜି ବି ଇଚ୍ଛା ନାହିଁ କେଉଁ ଜାଗାକୁ ଗୋଟେ ଯାଇକି ସବୁ ବୟସ ହେଲେ ସବୁ ଭାଇ ମା ମାନେ ସବୁ ଯାଆନ୍ତି ସେଠି କାଶୀ ଗୟା ବୃନ୍ଦାବନ ସବୁ ଯିବେ, ଏଇ ଇଚ୍ଛା ମୋର ମଧ୍ୟ ସୃଷ୍ଟି ହୁଏ ନା। ଠାକୁରଙ୍କୁ ନେଇକି ଏଇ ଭାବ ସୃଷ୍ଟି ହେଇଛି, ଯେଉଁଠି ଗଲେ ସେଇ ବିଲ୍ଡିଂ, ସେଇ ନଦୀ, ସେଇ ପାହାଡ଼, ଆଉ ପ୍ରଭୁଙ୍କୁ ନେଇକି ଏଇ ଜାଗାରେ ବସିବା। କିନ୍ତୁ ଏଠିକି ଆସିବା ହେଇନଥିଲା। ମୋତେ ପଦ୍ମଲୋଚନ ଭାଇ କହିଲେ, କ'ଣ ଆପଣ ଆସିନାହାନ୍ତି? ମୁଁ ନୁହଁ, ଏଇ ରାସ୍ତାରେ ଅନେକ ବାର ଗୋପୀନାଥପୁର ଯାଇଛି, କିନ୍ତୁ ଏଇ ଜାଗାରେ ସତ୍ସଙ୍ଗ କାହିଁ କେବେ ଆସିନାହିଁ। ଇଏ ବି ଆସିବା ହେଉଛି। ଈଶ୍ୱରଙ୍କୁ ଜୀବନରେ ଧରିକି ଚାଲିଲେ ଜୀବନର ଯେ ସମସ୍ତ ପ୍ରାପ୍ତି ସମ୍ଭବ ହୁଏ। ଆଜି ଆମମାନେ ଦେଖୁଛେ ଈଶ୍ୱର ପୁରୁଷୋତ୍ତମକୁ ନେଇକି ଚାଲିବା ଭିତରେ ଦେଇକି କେତେ ନଦୀ, କେତେ ରାସ୍ତା, କେତେ ଜଙ୍ଗଲ, କେତେ ବଣଭୋଜି କ୍ଷେତ୍ର, କେତେ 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 ଲୋକଙ୍କ ସହିତ ଭାବର ଆଦାନ ପ୍ରଦାନ ଭିତରେ ଦେଇକି ଜୀବନଟା କୋଉ ଗୋଟେ ଉର୍ଦ୍ଧ୍ୱ ସ୍ତରକୁ ଯାଉଛି। ଆଉ ତାହା ହିଁ ସତ୍ସଙ୍ଗ ଜଗତକୁ ଆସିଲେ ଆମମାନେ ସମସ୍ତଙ୍କ ଜୀବନରେ ଏ ଅନୁଭବ ମଧ୍ୟ ରହିଛି। ଶ୍ରୀ ଶ୍ରୀ ଠାକୁରଙ୍କୁ ନେଇ ଯେଉଁ ସତ୍ସଙ୍ଗ ଆନ୍ଦୋଳନ ଗଢ଼ି ଉଠିଛି, ଅନେକ ସମୟରେ ଆମମାନେ ଆମମାନଙ୍କର ଚିନ୍ତା ଚେତନାକୁ ଉର୍ଦ୍ଧ୍ୱଗାମୀ କରିବା ନିମିତ୍ତ ଯେଉଁ ନାମଧ୍ୟାନର ବ୍ୟବସ୍ଥା ହେଇଛି, ଯେଉଁ ସାଧନାର କଥା ରହିଛି, ଯେଉଁ ଗୁରୁ ଗୁରୁଜନଙ୍କୁ ମାନିକି ଜୀବନକୁ ସର୍ବାଙ୍ଗ ସୁନ୍ଦର କରିବା କଥା ରହିଛି, ତାହା ଦେଖୁ ବଣଭୋଜିର ଅନ୍ୟ ଏକ ଅଙ୍ଗକୁ ଯଦି ଲକ୍ଷ୍ୟ କରିବେ, ଆପଣମାନେ ଯେଉଁଠି ରୋଷେଇ କରନ୍ତି କିଛି ଅନ୍ନ ବଳେ, କିଛି ବ୍ୟଞ୍ଜନ ବଳେ, ତାକୁ ଆପଣ ବଣଭୋଜିରୁ ଆଉ ଘରକୁ ଆଣନ୍ତି ନାହିଁ, ତାକୁ ସେଇଠି କେଇଠି ବଣ୍ଟନ କରିଦେଇ ଆସିଥାନ୍ତି। ଜଙ୍ଗଲରେ ପଶୁ ପକ୍ଷୀ ପିମ୍ପୁଡ଼ି ଜନ୍ଦା ବିଲେଇ ଠାରୁ ଯେହେତୁ ମଣିଷ ସର୍ବଶ୍ରେଷ୍ଠ ଜୀବ, ଏମାନେ ସମସ୍ତେ ଆମ ପାଖରୁ କିଛି ଚାହାନ୍ତି, ଆଉ ତାକୁ ବଣଭୋଜିରେ ସେମାନଙ୍କୁ ମଧ୍ୟ ଅର୍ପଣ କରି ଦିଆଯାଇଥାଏ। ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କର ପରିଭାଷାରେ ଏଇ ଯେ ମଣିଷ ଜୀବନଟା, ଏଇ ଗଛପତ୍ର ମଧ୍ୟ ମଣିଷର କଥା ଶୁଣେ, ମଣିଷର ସଙ୍ଗୀତ ଶୁଣେ, ମଣିଷର ଚାଲିଚଳନ ଆଚାର ବ୍ୟବହାରକୁ ନେଇକି ତାର ମଧ୍ୟ ବର୍ଦ୍ଧନା ଶକ୍ତି ବୃଦ୍ଧି ପ୍ରାପ୍ତ ହୁଏ। ସେ ନାହାନ୍ତି ଆଜି ଆସାମର ରାଜ୍ୟପାଳ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ଥରେ ନିବେଦନ କଲେ, 85 ମସିହା ବୋଧେ ହବ, ଯେ ମୁଁ ଯେମିତି ଓଡ଼ିଶାର ଜନସାଧାରଣଙ୍କର ସେବା କରିପାରେ। ଶ୍ରୀ ଶ୍ରୀ ବଡ଼ଦା ସେଦିନ କହିଥିଲେ, ଏଇ ଓଡ଼ିଶାର ଗଛ ପତ୍ର ପଶୁ ପକ୍ଷୀ ଏମାନଙ୍କର କ'ଣ ସେବା କରିବୁନି? ନା ଠାକୁର, ସେମାନଙ୍କର ବି ସେବା ଯେମିତି ମୁଁ କରିପାରେ। ଏବଂ ବୋଧ ହୁଏ ସତ୍ୟ କି ମିଛ ମୁଁ ଜାଣେ ନା, ସେଇ ସମୟରେ ସମଗ୍ର ଭାରତବର୍ଷରେ ସବୁ ରାସ୍ତା କଡ଼ରେ ସବୁ ଗଛ ଲଗାଗଲା। ଜାନକୀ ପଟ୍ଟନାୟକଙ୍କର ନିବେଦନ ପରବର୍ତ୍ତୀ ଅବସ୍ଥାରେ ମୁଁ ମାର୍କ କରିଛି, ଯେଉଁ ଏନ୍ଏଚ୍ ର କଡ଼ରେ ସବୁ ଗଛ ଲାଗିଲା। ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦା କହିଲେ ଯେ ପଶୁ ପକ୍ଷୀ ଗଛଲତାର କ'ଣ ସେବା କରିବୁ ନାହିଁ, ମୁଖ୍ୟମନ୍ତ୍ରୀ ହେଇଛୁ, ଏମାନେ କ'ଣ ଯତ୍ନ ଚାହାନ୍ତି ନାହିଁ, ଜାନକୀ ବଲ୍ଲଭଙ୍କ ପଟ୍ଟନାୟକର ନିର୍ଦ୍ଦେଶରେ ହଉ ବା କ'ଣ ହଉ, ଦେଖାଯାଇଥିଲା ସବୁ ରୋଡ କଡ଼ରେ ସବୁ ବାଡ଼ ଘେରିକି ସବୁ ଗଛ ସବୁ ଲଗା ହଉଥିଲା। ତାଙ୍କ ମୁହଁରୁ ଯାହା ବାହାରି ଆସେ ତାହା ହିଁ ବିଧି, ଏବଂ ତାହାକୁ ଅଜସ୍ର ମଣିଷ ମାନି ନେବା ନିମିତ୍ତ ପ୍ରସ୍ତୁତ ଥାନ୍ତି। ସେଠି ଭୋଟ ବ୍ୟବସ୍ଥା ହୁଏ ନାହିଁ, କରିବା ନ କରିବାର ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ନା। କାହିଁକି କେଜାଣି ଯେଉଁମାନେ ବି ଯାଆନ୍ତି ସେମାନେ ମଧ୍ୟ ସେ କଥାକୁ ଶିରଧାର୍ଯ୍ୟ କରି ପାଳନ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ତା ଭିତରେ ଥାଏ ଆନନ୍ଦ, ସମସ୍ତଙ୍କ ଭିତରେ ସେ ଶିହରଣ ସୃଷ୍ଟି ହୁଏ। ଆଗରୁ ସବୁ ପୁରୁଷୋତ୍ତମ ମାନେ ଆସିଛନ୍ତି, ପ୍ରତ୍ୟେକ ଯୁଗରେ ଆମେ ପୁରୁଷୋତ୍ତମ ମାନଙ୍କୁ ଦେଖୁ, ତାଙ୍କର ଲୀଳା ଖେଳାକୁ ଦେଖୁ, ଆଉ ଯୋଉ ବିଧି ସୃଷ୍ଟି କରିଯାଇଛନ୍ତି ତାହାକୁ ପୁସ୍ତକ ଭିତରେ ଦେଇ, ପୁରାଣ ଭିତରେ ଦେଇକି ପଠନ କରୁ, ଜାଣୁ। କିନ୍ତୁ କେତେ ଜୋର ସେଗୁଡ଼ିକ ସତ୍ୟ ଭାବରେ ଲେଖା ହେଇଛି ଆମକୁ କିନ୍ତୁ ଜଣା ନାହିଁ। କିନ୍ତୁ ଏ ଯୁଗର ଯୁଗ ପୁରୁଷୋତ୍ତମଙ୍କର ସ୍ୱତନ୍ତ୍ରତା ହଉଛି ଗୋଟେ ରିଟିନ୍ ଷ୍ଟେଟମେଣ୍ଟ ଦେଇଯାଇଛନ୍ତି, ତାଙ୍କ ସିଂହସ୍ତରେ ଲେଖି ଦିଆଯାଇଛନ୍ତି ସତ୍ୟାନୁସରଣ। ଏବଂ ସେଇ ସତ୍ୟାନୁସରଣରେ ପ୍ରଥମେ ସର୍ବପ୍ରଥମେ ଆମମାନଙ୍କୁ ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧ କରିବାକୁ ହେବ, ସାହସୀ ହେବାକୁ ହେବ, ବୀର ହେବାକୁ ହେବ। ପାପର ଜ୍ୱଳନ୍ତ ପ୍ରତିମୂର୍ତ୍ତି ଏହି ଦୁର୍ବଳତା ତଡ଼ ଯେତେ ଶୀଘ୍ର ପାର ଏଇ ରକ୍ତ ଶୋଷଣକାରୀ ଅବସାଦ ଉତ୍ପାଦକ ଭାମ୍ପାୟାରକୁ ସ୍ମରଣ କର ତୁମେ ସାହସୀ, ସ୍ମରଣ କର ତୁମେ ଶକ୍ତିର ତନୟ। ଆଗେ ସାହସୀ ହୁଅ, ଅକପଟ ହୁଅ, ତେବେ ଜଣାଯିବ ତୁମର ଧର୍ମରାଜ୍ୟରେ ପଶିବାର ଅଧିକାର ଜନ୍ମିଛି। ଏଇ ଦୁର୍ବଳତା ଅନେକ ସମୟରେ ଆମର ପାଦକୁ ଛନ୍ଦି ଦିଏ। ଏଇ ଦୁର୍ବଳତା କେତେବେଳେ ଆମର ଧନ ସମ୍ପତ୍ତି ପ୍ରତି, କେତେବେଳେ ଆମର ନିଜର ପଦପଦବୀ ପ୍ରତି, କେତେବେଳେ ଏଇ ଦୁର୍ବଳତା କାମିନୀ କାଞ୍ଚନ ପ୍ରତି ରହି ଅନେକ ସମୟରେ ଏଇ ସାଧନା ରାସ୍ତାରେ ଯିବାଟା ଗତିଟା ମନ୍ଥର ହୋଇ ଉଠେ। ଶ୍ରୀ ଶ୍ରୀ ଠାକୁର କିନ୍ତୁ ତଥାକଥିତ ଯୁଦ୍ଧର ଡାକରା ନ ଦେଇ ଏଇ ନିଜ ବିରୁଦ୍ଧରେ, ନିଜର ଦୁର୍ବଳତା ବିରୁଦ୍ଧରେ ଯୁଦ୍ଧର ଡାକରା ଦେଇଛନ୍ତି। ଯୋଉ ରିଟିନ୍ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇଟା 1000 ବର୍ଷ ପରେ ବା 10,000 ବର୍ଷ ପରେ ବା ଲକ୍ଷେ ବର୍ଷ ପରେ କେହି କ୍ୱେଶ୍ଚନ ମାର୍କ କରିପାରିବ ନାହିଁ ଯେ ସତ୍ୟ କି ମିଥ୍ୟା। କାରଣ ନିଜେ ଯୁଗ ପୁରୁଷୋତ୍ତମ ହାତ କାଟିକି ଲେଖିଛନ୍ତି। ଅନ୍ୟ କୋଉ ପୁରୁଷୋତ୍ତମ ପାଖରେ ଆମେ ଦେଖିନଥିଲୁ, କହିଛନ୍ତି ତାକୁ ଅନ୍ୟମାନେ ଲେଖିଛନ୍ତି, ଏବଂ ବିଭିନ୍ନ ମଣିଷ ବିଭିନ୍ନ ଭାବରେ ଲେଖିଛନ୍ତି ଏବଂ ତାଙ୍କର ଟୀକା ବିଭିନ୍ନ ଭାବରେ ବାହାରୁଛି। କିନ୍ତୁ ସେ ସେଠା ସତ୍ୟାନୁସରଣ ଦେଇଛନ୍ତି ଗୋଟେ ଗାଇଡ। ପ୍ରତ୍ୟେକଙ୍କ ଘରେ ଯଦି ଗୋଟିଏ ବାକ୍ୟ ଦିନେ ଚିନ୍ତା କରି ପଢନ୍ତି, ଆମେ ପଢିଲା ଭଳିଆ ପଢି ପକଉଛେ, କିନ୍ତୁ ଗୋଟିଏ ବାକ୍ୟ ଯଦି ପଢିକି ଆମ ପିଲା ଛୁଆଙ୍କ ଭିତରେ ସେଇ ଦିନଟା ସେଇ ବାଣୀ ଉପରେ ଯଦି ଚର୍ଚ୍ଚା ଆଲୋଚନା ହୁଏ, ତାହେଲେ ନିଶ୍ଚିତ ଧୀରେ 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 ସତ୍ୟାନୁସରଣଟା ଆମ ସମସ୍ତଙ୍କର କଣ୍ଠସ୍ଥ ହେଇଯିବ। ଆଉ ଜୀବନ ଚଲା ରାସ୍ତାରେ ଏଭଳି ଗୋଟେ କିଛି କଥା ନାହିଁ ଯୋଉ କଥାଟା କି ସତ୍ୟାନୁସରଣରେ ନାହିଁ। ଯୋଉ ମଣିଷ ଜୀବନରେ କେତେବେଳେ ବି କିଛି ଜାଣେ ନା, ପାଠ ଶାଠ ପଢି ନାହିଁ, ତାର ଆଗ କଣ ଭବିଷ୍ୟତ କଣ ତାକୁ ଜଣା ନାହିଁ, କୋଉଠି କଣ କରିବ ସେଭଳି ବୁଦ୍ଧି ଜ୍ଞାନ ନାହିଁ, ତା ପାଇଁ ମଧ୍ୟ ସତ୍ୟାନୁସରଣ ଲେଖିଛନ୍ତି, ତୁମେ ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି ତୁମର ଉନ୍ନତି ପାଇଁ ତୁମକୁ ଆଉ ଭାବିବାକୁ ହବ ନାହିଁ। କେତେ ବଡ଼ ଗୋଟେ ନିର୍ଭର ପ୍ରତିଶ୍ରୁତି। ଏଇଠି ଗୋଟେ ସାଧାରଣ ମଣିଷ, ମୁଁ ଏଠି ଦେଖୁଥିଲି ସେ ମା ଜଣକ କେଇଠି ଗଲେ, ଏଇଠି ଆସିକି ପ୍ରଣାମ କରୁଥିଲେ ଆମର ବିହାର ତାଙ୍କ ସାମ୍ନାରେ। ଚମ ଧୁଡ ଧୁଡ ହେଇଯାଇଛି। ଶବ୍ଦଟା କହିବାକୁ ମୁଁ ଚାହୁଁନି। ଯେଉଁ ଯେଉଁ ଯାହାକୁ ଦେଖି ଆମେ କାମନାରେ ଇଏ ହେଇଥାଉ, ସମ୍ପୂର୍ଣ୍ଣ ଭାବରେ ଉନ୍ମୁକ୍ତ, ଅତ୍ୟନ୍ତ କଣ ସମର୍ପଣ ଭାବରେ ସେ ପ୍ରଣାମ କରୁଛନ୍ତି ଏଇଠି ଏଇ କୀର୍ତ୍ତନ ପୂର୍ବରୁ। ଏଇଭଳି ମଣିଷ ପାଇଁ କେହି ସାହାରା ନାହିଁ। କିନ୍ତୁ ଶ୍ରୀ ଠାକୁର କହୁଛନ୍ତି ଏଇଠି ପୁରୁଷକାର ସହିତ ଦୈବିକାରର ମିଳନ ହବ। ସକଳ ସମ୍ଭାବନା ଯାହା ତାର ସୃଷ୍ଟି ହେଇପାରୁନାହିଁ, ଈଶ୍ୱରଙ୍କ ସହିତ ମିଳନ ଭିତରେ ଏଭଳି ଏକ ଶକ୍ତି ତା ଭିତରେ ସୃଷ୍ଟି ହବ, ସେ ପରିପୂର୍ଣ୍ଣତା ଆଡ଼କୁ ଗତି କରିବ। ଆଉ ସବୁ କିଛି ଥାଇ, ଧନ ସମ୍ପତ୍ତି, ବୁଦ୍ଧି, ଜ୍ଞାନ, ଡିପ୍ଲୋମା, ଡିଗ୍ରୀ ଥାଇକି ଯଦି ଈଶ୍ୱରଙ୍କୁ ଗ୍ରହଣ ନ କରେ, କିଭଳି ଭାବରେ ଧୀରେ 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 କ୍ଷୟ ହେଇଯାଏ, ଆପଣମାନଙ୍କୁ ସେଗୁଡ଼ା ସବୁ ଜଣା। ଅତଏବ ଏ ରିଟିନ୍ ଡକୁମେଣ୍ଟ କେତେ କଥା ଅଛି, ସତ୍ୟାନନ୍ଦର ଆଉ ସବୁ କଥା ଆପଣମାନେ ମଧ୍ୟ ବହୁ ଭାବରେ ଜାଣିଛନ୍ତି। ଆପଣ କହୁଛନ୍ତି ତୁମେ ଏଭଳି ଯଦି ଶକ୍ତି ଲାଭ କରିଥାଅ, କଣ ସୂର୍ଯ୍ୟ ଚନ୍ଦ୍ର କକ୍ଷଚ୍ୟୁତ କରିପାର, ପୃଥିବୀ ଭାଙ୍ଗି ଟୁକୁରା ଟୁକୁରା କରିପାର, ସମସ୍ତଙ୍କୁ ଔଷର୍ଯ୍ୟଶାଳୀ କରିପାର, ଯଦି ତୁମ ହୃଦୟରେ ପ୍ରେମ ନାହିଁ ତାହେଲେ ତୁମର କିଛି ହେଇନାହିଁ। ଏଇ ହବାଟା, ଆଜି ଯେ ମୁଁ ବିଲ୍ଡିଂ କରିଛି, ଆଜି ଯେ ମୁଁ ଡିଗ୍ରୀ କରିଛି, ମୁଁ ଆଜି ଅଧ୍ୟାପକ ହେଇଛି, ଆଜି ମୁଁ ରାଷ୍ଟ୍ରପତି ହେଇଛି, ଏଇ ଯୋଉ ହବାଟା, ଏଇ ହବା ପାଖରେ ଯଦି ପ୍ରେମ ନାହିଁ, ମୁଁ ମାଆକୁ ଭଲ ପାଇପାରେ ନା, ମୋ ଭଉଣୀକି ଭଲ ପାଇପାରେ ନା, ମୋ ଗାଁରେ ରାସ୍ତାରେ ଯାଉଥିବା ବେଳେ ମୁଁ ଗୋଟେ କଣ ପିମ୍ପୁଡି ଜନ୍ଦା ଗୋଟା ଏଣ୍ଡୁଅ ଦୌଡ଼ି ଆସିଲା, ମୁଁ ଗାଡିଟାକୁ ଅଟକେ ନା, ମୋର କିଛି ପରିବର୍ତ୍ତନ ହୁଏ ନା, ମୁଁ କି ମଣିଷ? ଜୀବନରେ ମୋର ଅନ୍ୟମାନଙ୍କ ପ୍ରତି ପ୍ରେମ ସୃଷ୍ଟି ହଉନି, ଭଲ ପାଇବା ସୃଷ୍ଟି ହଉନି, ମୁଁ ଖାଲି ମୁହଁରେ କହୁଛି, ଅନ୍ୟ ପ୍ରତି ମୋର ଗୋଟେ ଦୟା ମନୋଭାବ ନାହିଁ, କିସ ହେଇଛି? ସେ ଠାକୁର କହୁଛନ୍ତି କିଛି ତର ହେଇନାହିଁ। ଯୋଉ ଭଲ ପାଇବାର ଅଭାବରେ 3 ବର୍ଷ ଧରି ରୁଷିଆ ୟୁକ୍ରେନର ଯୁଦ୍ଧ ଚାଲିଛି, ଯୋଉ ଭଲ ପାଇବାର ଅଭାବରେ ରୁଷିଆ ସେଠି ବନ୍ଧ ବାନ୍ଧି ଦେଇ ସାରିଲାଣି, ଯୋଉ ଭଲ ପାଇବାର ଅଭାବରେ ଗୋଟେ ଦେଶ ଅନ୍ୟ ଦେଶକୁ କବ୍ଜା କରି ନେବା ପାଇଁ ଚେଷ୍ଟା କରୁଛି, ଆମେ ଶାନ୍ତିରେ ରହିପାରିବୁ? ଅତଏବ ମଣିଷ, ଏଇ ମଣିଷ ଯେତେବେଳେ ତାଙ୍କ ପାଖକୁ ଆସେ, ସେଇ ପରମ ପ୍ରେମମୟଙ୍କ ପାଖକୁ ଆସେ, ତାଙ୍କ ସହିତ ଯୁକ୍ତ ହୁଏ, ତାଙ୍କ ସହିତ ଯୁକ୍ତ ହେବା ଭିତରେ ଦେଇକି ଏଇ ଭଲ ପାଇବାଟା ଧୀରେ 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 ନିଜ ପାଖକୁ ଗଜେଇ ଆସେ, ଏବଂ ଯାହା ଆମ ଭିତରେ ଟିକେ ଟିକେ ହେଇଛି, ଯାହା ଟିକେ ଟିକେ ହେଇଛି ତାହା ଧୀରେ ଧୀରେ ସୃଷ୍ଟି ହୁଏ, ଏବଂ ଏଇ ଧୀରେ ଧୀରେ ସୃଷ୍ଟି ହେବା ଭିତରେ ଦେଇକି ଆତ୍ମତୃପ୍ତି ପାଏ ମଣିଷ। ଶ୍ରୀ ଶ୍ରୀ ଠାକୁର ଏହାକୁ ବଞ୍ଚେଇ ରଖିବା ନିମିତ୍ତ ସତ୍ସଙ୍ଗ ଦେଇଛନ୍ତି। ସତ୍ସଙ୍ଗରେ କଣ ହୁଏ? ଏ ସତ୍ସଙ୍ଗ ଆସିଲେ ପ୍ରଥମେ ଏ ସଜାସଜି ହୁଏ, ଠାକୁରଙ୍କୁ ଭଲ ଭାବରେ ବସାଯାଏ, ଧୂପ ଦୀପ ପୁଷ୍ପମାଲ୍ୟ ଦିଆଯାଏ, ପ୍ରାର୍ଥନା ହୁଏ, ଧର୍ମଗ୍ରନ୍ଥ ଆଦି ପାଠ ହୁଏ, ଭଜନ ହୁଏ, କରସ ହୁଏ, କୀର୍ତ୍ତନ ହୁଏ, ଆଲୋଚନା ହୁଏ, ଆନନ୍ଦ ବଜାର ହେଇ ଆମେ ଘରକୁ ଚାଲିଯାଉ। ଏଇ ସତ୍ସଙ୍ଗ ଯଦି ଲଗେଇ ନ ରଖାଯାଏ ତାହେଲେ ଏଇ କଥା ଗୁଡ଼ିକ ଆମ ଭିତରେ ସ୍ଫୁରଣ ସୃଷ୍ଟି କରିବ ନାହିଁ। ଆଉ ଆକୁ ବଞ୍ଚେଇ ରଖିବା ନିମିତ୍ତ ଋତ୍ୱିକ ସଂଘ ଶ୍ରୀ ଠାକୁର ସୃଷ୍ଟି କରିଛନ୍ତି, ଯୋଉମାନେ କି ପ୍ରତ୍ୟେକ 3 ମାସର ଥରେ ଆଶ୍ରମ ଯାଉଛନ୍ତି ଏବଂ ସେଠାରେ ଯୋଉ କର୍ମୀ ସମ୍ମିଳନୀ ହଉଛି ସେଠୁ ଚାର୍ଜ ହେଇକି ଆସୁଛନ୍ତି, ଆପଣମାନେ ମଧ୍ୟ ଯାଉଛନ୍ତି, ଚାର୍ଜ ହେଇକି ଆସୁଛନ୍ତି। ଆଉ ଏଇ ଧାରା ଭିତରେ ଦେଇକି ଆମମାନେ ଯଦି ଆମ ନିଜକୁ ଜୀବନକୁ ପରିଚାଳିତ କରୁ, ତାଙ୍କର ଆଦର୍ଶକୁ ପଢ଼ାପଢ଼ି କରୁ, ନିଜ ପରିବାରରେ ଖେଳଉ, ତାହେଲେ ଧୀରେ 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 ଆମର ଯୋଉ ଚଳଣିଟା, ଯୋଉ ବଣଭୋଜିର ଚଳଣି ଦେଖୁଛନ୍ତି ଆପଣ, ବର୍ତ୍ତମାନ ଯାଇ ହେଉନାହିଁ। ଆପଣ କେଉଁଠି ଗୋଟେ ବଣଭୋଜି ଯିବେ, ଆପଣ ଯିବା ଅବସ୍ଥାରେ ଆଉ ନାହାନ୍ତି। କଣ ଦେଖିବେ, କୋଉଠି ରାନ୍ଧିବେ, କି ପ୍ରକାର ପୋଷାକ ପିନ୍ଧିବେ, କି ପ୍ରକାର ବ୍ୟବହାର, ମୋ ଝିଅକୁ ନେଇକି ଯାଇଥିବି, ପୁଅକୁ ନେଇକି ଯାଇଥିବି, କି ବ୍ୟବହାର ଶିଖିକି ଆସିବ। ଅତଏବ ଏ ବଣଭୋଜି ଉତ୍ସବ ଶ୍ରୀ ଠାକୁର ଏ ପ୍ରକାର ସୃଷ୍ଟି କରି ଆମମାନଙ୍କୁ ଗୋଟେ ପରିବର୍ତ୍ତନର ରାସ୍ତାରେ କୋଉ କିଛି କିଛି କଥାଟାକୁ ବାକି ରଖିନାହାନ୍ତି, ସବୁ କିଛି କଥାକୁ ଦେଇ ଦେଇଛନ୍ତି। ଅତଏବ ଆସନ୍ତୁ ଆମେ ସମସ୍ତେ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରିଛେ, ଆମମାନଙ୍କ ଜୀବନଟା ଯେତେ ସୁନ୍ଦର ହେଇ ଉଠିବ, ଆମ ପରିବେଶ ସେତିକି ସୁନ୍ଦର ହେଇ ଉଠିବ, ଆମର ପରିବେଶ ଆମ ସହିତ ଦୌଡ଼ିବ, ଆମେ ସମସ୍ତେ ସୁଖରେ ଶାନ୍ତିରେ ଆନନ୍ଦରେ ରହିବୁ। ଜୟ ଗୁରୁ।